ଜାଗର ଶିବରାତ୍ରି ହେଉଛି ଭଗବାନ ଶିବଙ୍କ ପୂଜା ପାଇଁ ଏକ ପବିତ୍ର ଉତ୍ସବ, ଯାହା ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତାରିଖରେ ପାଳନ କରାଯାଏ। ଜାଗର ଅର୍ଥ ହେଉଛି ଜାଗ୍ରତ ରହିବା, ଅର୍ଥାତ୍ ରାତିସାରା ଭଗବାନ ଶିବଙ୍କ ପୂଜା ଅର୍ଚ୍ଚନା କରିବା। ଏହି ଦିନ ଭକ୍ତମାନେ ଉପବାସ ରଖନ୍ତି, ରାତିସାରା ଜାଗରଣ କରନ୍ତି ଏବଂ ଶିବଲିଙ୍ଗଙ୍କ ଜଳାଭିଷେକ କରନ୍ତି। ଏହା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ଉପଲକ୍ଷେ ପାଳିତ ହୋଇଥାଏ। ଏହି ଉତ୍ସବ ଆତ୍ମଶୁଦ୍ଧି, ସାଧନା ଏବଂ ଈଶ୍ୱରଙ୍କ ନିକଟତର ହେବା ପାଇଁ ଏକ ଶକ୍ତିଶାଳୀ ଅବସର ଅଟେ। ପୌରାଣିକ ଏବଂ ଧାର୍ମିକ କଥା ଅନୁସାରେ, ଦେବତା ଏବଂ ଅସୁରମାନେ ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେଥିରୁ ହଳାହଳ ବିଷ ବାହାରିଲା, ଯାହା ସମଗ୍ର ବ୍ରହ୍ମାଣ୍ଡକୁ ନଷ୍ଟ କରିପାରିଥାନ୍ତା। ଏହି ବିଷକୁ କେବଳ ଭଗବାନ ଶିବ ଅପେକ୍ଷା କରିପାରିଲେ। ସେ ଏହି ବିଷକୁ ପିଇ ନୀଳକଣ୍ଠ ହେଲେ। ଏହି ଘଟଣା ଶିବରାତ୍ରି ଦିନ ଘଟିଥିଲା। ଏହି କାରଣରୁ ଏହି ଉତ୍ସବ ଭଗବାନ ଶିବଙ୍କର ବଡ଼ ତ୍ୟାଗ ଉଦ୍ଯାପନାର ପାଳିତ ହୁଏ। ଅନ୍ୟ ଏକ ପୌରାଣିକ କଥା ଅନୁସାରେ, ମାତା ପାର୍ବତୀ ନିଜ ଜୀବନରେ ଭଗବାନ ଶିବଙ୍କୁ ପତି ଭାବେ ପାଇବା ପାଇଁ କଠୋର ତପସ୍ୟା କରିଥିଲେ। ଶିବରାତ୍ରି ହିଁ ସେହି ଦିନ, ଯେଉଁଦିନ ଶିବ ଓ ପାର୍ବତୀଙ୍କର ବିବାହ ହୋଇଥିଲା। ଏହି କାରଣରୁ ଏହି ଦିନ ବିବାହିତ ମହିଳାମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଆୟୁଷ ଏବଂ ଅବିବାହିତ ଯୁବତୀମାନେ ଭଲ ବର ପାଇବା ପାଇଁ ଏହି ଉପବାସ ରଖନ୍ତି। ଉପବାସ ଏବଂ ପୂଜାର ପଦ୍ଧତି ହେଲା ପବିତ୍ର ସ୍ନାନ। ଏହି ଦିନ ଘରୁ ବାହାରିବା ପୂର୍ବରୁ ନଦୀ କିମ୍ବା ଗଙ୍ଗା ଜଳରେ ସ୍ନାନ କରିବା ଉଚିତ। ଶିବଲିଙ୍ଗ ଅଭିଷେକ: ଜଳ, କ୍ଷୀର, ମଧୁ, ଘିଅ, ଦହି ଆଦି ଦ୍ୱାରା ଅଭିଷେକ କରାଯାଏ। ବେଲପତ୍ର ଅର୍ପଣ: ଶିବଙ୍କୁ ବେଲପତ୍ର, ଧତୁରା ଏବଂ ଚନ୍ଦନ ଅର୍ପଣ କରାଯାଏ। ମନ୍ତ୍ର ଜପ: ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ଏହି ଦିନରେ ବହୁତ ଶୁଭ ମନାଯାଏ। ଜାଗରଣ: ରାତିସାରା ଭଜନ, କୀର୍ତ୍ତନ ଏବଂ ଶିବ ପୂଜା କରିବା ଏହି ଦିନରେ ଉଚିତ। ପାରଣ: ପରବର୍ତ୍ତୀ ଦିନ ଉପବାସ ଭଙ୍ଗ କରି ଦାନ ପୁଣ୍ୟ କରିବା ଉଚିତ। ଜାଗରଣ ଏବଂ ଭଜନ କୀର୍ତ୍ତନ: ଶିବରାତ୍ରିରେ ଜାଗରଣ ଏକ ଅତି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଏହି ଦିନ ଶିବ ତାଣ୍ଡବ ସ୍ତୋତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓ ଓମ୍ ନମଃ ଶିବାୟ ମନ୍ତ୍ର ଉଚ୍ଚାରଣ କରିବା ଶୁଭ ମନାଯାଏ। ଏହି ପବିତ୍ର ଦିନରେ ଅନ୍ୟତମ ପ୍ରସିଦ୍ଧ ଶିବକ୍ଷେତ୍ର ଭାରତର ବିଭିନ୍ନ ଶିବ ମନ୍ଦିରରେ ଏହି ଦିନ ଅତ୍ୟନ୍ତ ଉତ୍ସାହର ସହିତ ପାଳନ ହୁଏ। ଖ୍ୟାତିନାମା ଜ୍ୟୋତିର୍ଲିଙ୍ଗ ମନ୍ଦିରଗୁଡ଼ିକ କାଶୀ ବିଶ୍ୱନାଥ, ଉଜ୍ଜୟିନୀ ଉଜ୍ଜୟିନୀ ମହାକାଳ, କେଦାରନାଥ, ସୋମନାଥ ଏବଂ ରାମେଶ୍ୱରମ ଇତ୍ୟାଦିରେ ଲକ୍ଷ ଲକ୍ଷ ଭକ୍ତମାନେ ଯୋଗ ଦିଅନ୍ତି। ଜାଗର ଶିବରାତ୍ରି କେବଳ ଉପବାସ କିମ୍ବା ପର୍ବ ନୁହେଁ, ଏହା ଏକ ଆତ୍ମସାଧନା ଓ ଆଧ୍ୟାତ୍ମିକ ଉନ୍ନତିର ମାଧ୍ୟମ। ଏହି ଉତ୍ସବ ଆମକୁ ଧୈର୍ଯ୍ୟ, ଭକ୍ତି ଏବଂ ଏକତାର ଶିକ୍ଷା ଦେଇଥାଏ। ଏହି ଦିନ ଭଗବାନ ଶିବଙ୍କ ପୂଜା କରି ଆମେ ଜୀବନକୁ ଶୁଭ ଏବଂ ମଙ୍ଗଳମୟ କରିପାରିବା। ଓମ୍ ନମଃ ଶିବାୟ। ହର ହର ମହାଦେବ।